ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନରେ ସିଏସ୍କେ ପକ୍ଷରୁ ଧୋନି ନେତୃତ୍ୱ ନେବେ। କ୍ୟାପ୍ଟେନ୍ କୁଲ୍ ତଥା ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସିଏସ୍କେ ପକ୍ଷରୁ ଆଗାମୀ ସିଜନରେ ନେତୃତ୍ୱ ଜାରି ରଖିବେ। ଏନେଇ ଚେନ୍ନାଇ ସୁପର କିଙ୍ଗ ସିଇଓ କାଶୀ ବିଶ୍ୱନାଥ ସୂଚନା ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚାରିଥର ଆଇପିଏଲ୍ ଟ୍ରଫି ହାତେଇଛି। ଆଗାମୀ ଆଇପିଏଲ୍ ସିଜନରେ ଧୋନିଙ୍କର ପ୍ରାୟ 42 ବର୍ଷ ପାଖାପାଖି ହେବ। ହେଲେ ଏବେ ବି ଧୋନି ଦଳର ସକ୍ରିୟ ଖେଳାଳି ଭାବରେ ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗ ସିଇଓ କାଶୀ ବିଶ୍ୱନାଥ ଏକ ଗଣମାଧ୍ୟମ ସଂସ୍ଥାକୁ କହିଛନ୍ତି, ଏମ୍ଏସ୍ ଧୋନି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଆଗାମୀ ସିଜନରେ ଦଳର ନେତୃତ୍ୱ ନେବେ। କ୍ୟାପ୍ଟେନ୍ କୁଲ୍ ଆଇପିଏଲ୍ର ପ୍ରଥମ ସଂସ୍କରଣ ତଥା 2008 ମସିହାରୁ ଚେନ୍ନାଇ ସୁପର କିଙ୍ଗରେ 2021 ମସିହା ପର୍ଯ୍ୟନ୍ତ ଲଗାତାର ଅଧିନାୟକ ରହିଆସିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପ୍ରଥମ ଥର ପାଇଁ 2010 ମସିହାରେ ଆଇପିଏଲ୍ ଟାଇଟଲ୍ ହାସଲ କରିବାରେ ସଫଳ ହୋଇଥିଲା। ଏହାପରେ 2011, 2018 ଏବଂ 2021 ମସିହାରେ ସିଏସ୍କେ ଧୋନିଙ୍କ ନେତୃତ୍ୱରେ ଆଇପିଏଲ୍ ଟ୍ରଫି ହାତେଇଥିଲା।